Hello everyone, welcome to my YouTube channel. So student, ମୁଁ ଆଜି ଆପଣମାନଙ୍କୁ ପଢ଼ାଇବି +3 ଓଡ଼ିଆ ଅନର୍ସର ସେକେଣ୍ଡ ସେମିଷ୍ଟର କୋର୍ ପେପର୍ 3ର ପ୍ରାକ୍ ସାରଳା ସାହିତ୍ୟ, ଚର୍ଯ୍ୟା ଗୀତିକା ଓ ନାଥ ସାହିତ୍ୟ। ତ ପିଲାମାନେ, ଆଜି ଆମେ ଚର୍ଯ୍ୟା ଗୀତିକା ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚେନ୍, ଚର୍ଯ୍ୟା ଗୀତିର ସଂଗ୍ରାହକ କିଏ? ଚର୍ଯ୍ୟା ଗୀତିର ସଂଗ୍ରାହକ କିଏ ନା ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। 2 ନମ୍ବର, ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କେଉଁ ରାଜ୍ୟର ଲୋକ? ନା ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ବଙ୍ଗଳା ରାଜ୍ୟର ଲୋକ। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟା ଗୀତିକା ଗୁଡ଼ିକୁ କେଉଁଠାରୁ ସଂଗ୍ରହ କରିଥିଲେ? ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରରୁ ସଂଗ୍ରହ କରିଥିଲେ। 4 ନମ୍ବର କ୍ୱେଶ୍ଚେନ୍, ଚର୍ଯ୍ୟାର ମୂଳ ଅର୍ଥ କ'ଣ? ନା ଚର୍ଯ୍ୟାର ମୂଳ ଅର୍ଥ, ପିଲାମାନେ, ଚର୍ଯ୍ୟାର ମୂଳ ଅର୍ଥ ହେଲା ଆଚରଣୀୟ ବା ଯାହା ଉଚିତ କର୍ତ୍ତବ୍ୟ। 5 ନମ୍ବର କ୍ୱେଶ୍ଚେନ୍, ଚର୍ଯ୍ୟା ଗୀତିକାକୁ କିଏ ହଜାର ବଛେର ପୁରୁଣା ବଙ୍ଗଳା ଭାଷା ବୌଦ୍ଧଗାନ ଓ ଦୋହା ନାମରେ ନାମିତ କରିଛନ୍ତି? ନା ଉତ୍ତର ହେଉଛି ହରପ୍ରସାଦ ଶାସ୍ତ୍ରୀ। 6 ନମ୍ବର କ୍ୱେଶ୍ଚେନ୍, ଚର୍ଯ୍ୟା ଗୀତିକାକୁ ଆସାମୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? ଉତ୍ତର ହେଉଛି ବିରଞ୍ଚି କୁମାର ଭୂଇଁଆ। 7 ନମ୍ବର କ୍ୱେଶ୍ଚେନ୍, ଚର୍ଯ୍ୟା ଗୀତିକାକୁ ବିହାରୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? ଉତ୍ତର ରାହୁଲ ସାଙ୍କୃତ୍ୟାୟନ। ସେ ହେଉଛି ଚର୍ଯ୍ୟା ଗୀତିକାକୁ ବିହାରୀ ଭାଷା ବୋଲି କହିଥିଲେ। 8 ନମ୍ବର, ଚର୍ଯ୍ୟା ଗୀତିକା ମୈଥିଳୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? ନା ଉତ୍ତର ହେଉଛି ଅଧ୍ୟାପକ ଜୟକାନ୍ତ ମିଶ୍ର। 9 ନମ୍ବର କ୍ୱେଶ୍ଚନକୁ ଯିବା। 9 ନମ୍ବର, ଚର୍ଯ୍ୟା ଗୀତିକା ଓଡ଼ିଆର ରଚନା ବୋଲି କିଏ ମତ ଦିଅନ୍ତି? ଆନ୍ସର୍ ହେବ ଗୋପାଳ ଚନ୍ଦ୍ର ପ୍ରହରାଜ। 10 ନମ୍ବର, ପ୍ରକୃତରେ ଚର୍ଯ୍ୟା ଗୀତିକା କେଉଁ ଭାଷାର ରଚନା? ସରି, ପ୍ରକୃତରେ ଚର୍ଯ୍ୟା ଗୀତିକା କେଉଁ ଭାଷାର ରଚନା? ପୂର୍ବୀ ପୂର୍ବ ପୂର୍ବୀ ମାଗଧୀ ଅପଭ୍ରଂଶ। 11 ନମ୍ବର କ୍ୱେଶ୍ଚେନ୍, ଚର୍ଯ୍ୟା ଗୀତିକାର ଭାଷାକୁ କିଏ ପ୍ରାଚୀନ ବା ପ୍ରଥମ ଓଡ଼ିଆ ଭାଷାର ମାନ୍ୟତା ଦେଇଛନ୍ତି? ଆନ୍ସର୍ ହେବ କରୁଣାକର କର। 12 ନମ୍ବର କ୍ୱେଶ୍ଚେନ୍, ଚର୍ଯ୍ୟାପଦକୁ ନେଇ କିଏ ଡିଲିଟ୍ ସ୍କନ୍ଧର୍ଭ ପ୍ରସ୍ତୁତ କରିଛନ୍ତି? ନା ଆନ୍ସର୍ ହେବ, ଆନ୍ସର୍ ତୁମର କ'ଣ ହେବ? କରୁଣାକର କର। 13 ନମ୍ବର କ୍ୱେଶ୍ଚେନ୍, କରୁଣାକରଙ୍କର ଡିଲିଟ୍ ସ୍କନ୍ଧଟିର ନାମ କ'ଣ? ଆନ୍ସର୍ ହେବ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। 14 ନମ୍ବର କ୍ୱେଶ୍ଚେନ୍, ଚର୍ଯ୍ୟାପଦ ଗୁଡ଼ିକୁ କେଉଁ ଚେତନାମୂଳକ ଥିଲା? ନା ସେଇଟା ଧର୍ମୀୟ ଚେତନା ଥିଲା ହେଲା। 15 ନମ୍ବର, ଚର୍ଯ୍ୟାପଦ ଗୁଡ଼ିକରେ କେଉଁ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଛି? ଚର୍ଯ୍ୟା ପଦ ଗୁଡ଼ିକରେ କେଉଁ ଧର୍ମ ପ୍ରଦର୍ଶନ ହୋଇଛି? ନା ବୌଦ୍ଧ ଧର୍ମର ପ୍ରଦର୍ଶନ ହୋଇଛି। 16 ନମ୍ବର, ଚର୍ଯ୍ୟା ଗୀତିର ଭାଷାକୁ କେଉଁ ଭାଷା କୁହାଯାଏ? ଚର୍ଯ୍ୟା ଗୀତିର ଭାଷାକୁ ସନ୍ଧା ଭାଷା ବୋଲି କୁହାଯାଏ। 17 ନମ୍ବର କ୍ୱେଶ୍ଚନ୍ ହେଲା, ସନ୍ଧା ଭାଷାର ଅର୍ଥ କ'ଣ? ନା ସନ୍ଧା ଭାଷାର ଅର୍ଥ ହେଉଛି ସାଙ୍କେତିକ ଭାଷା ବା ଅଭିପ୍ରାୟିକ ଭାଷା ବା ଠାର ଭାଷା ଭାବରେ ଗ୍ରହଣ କରାଯାଏ। 18 ନମ୍ବର କ୍ୱେଶ୍ଚନ୍, ଚର୍ଯ୍ୟା ଗୀତିର କେତୋଟି ସିଦ୍ଧ ସାଧକ ରହିଛନ୍ତି? ନା ଆନ୍ସର୍ ହେବ 84ଟି। ତାପରେ 19 ନମ୍ବର କ୍ୱେଶ୍ଚନ୍, ଚର୍ଯ୍ୟା ଗୀତି କେବେ ପ୍ରକାଶିତ ହୁଏ? ଆନ୍ସର୍ ହେବ ତୁମର 1916 ଖ୍ରୀଷ୍ଟାବ୍ଦରେ। 20 ନମ୍ବର କ୍ୱେଶ୍ଚନ୍, ବଙ୍ଗଳାର ବିଖ୍ୟାତ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଆନୁକୂଲ୍ୟରେ ଚର୍ଯ୍ୟାଗୀତି ପ୍ରକାଶିତ ହୋଇଥିଲା? ନା ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ। 21 ନମ୍ବର କ୍ୱେଶ୍ଚନ୍, ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଚାରିଟି ଚାରୋଟି ଚାରିଗୋଟି ପୋଥି ସମ୍ପାଦିତ ହୋଇଥିଲା? ନା ଆନ୍ସର୍ ହେବ 50ଟି ଗୀତ ସମ୍ବଳିତ ଚର୍ଯ୍ୟାଚୟ ବିନିଶ୍ଚୟ, ହରପ୍ରସାଦଙ୍କ ଦହାକୋଷ, କାହ୍ନୁପାଦଙ୍କ ଦହାକୋଷ ଓ ଜାକାର୍ଣ୍ଣବ। 22 ନମ୍ବର କ୍ୱେଶ୍ଚେନ୍, କେତେ ଖ୍ରୀଷ୍ଟାବ୍ଦରେ କେଉଁ ସଂଗ୍ରହାଳୟରେ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରରେ ପୋଥିଶାଳାରୁ ପୋଥିଗୁଡ଼ିକୁ ପାଇଥିଲେ? 1907 ଖ୍ରୀଷ୍ଟାବ୍ଦରେ ନେପାଳ ର ପ୍ରାଚୀନ ପୋଥି ସଂଗ୍ରହାଳୟରୁ ପାଇଥିଲେ। 23 ନମ୍ବର କ୍ୱେଶ୍ଚେନ୍, କେତୋଟି ଗୀତ ଲୁଇପା, କାହ୍ନୁପାଦ, ହରପ୍ରସାଦ ପ୍ରମୁଖ 23 ଜଣ ବିଶିଷ୍ଟ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ? ନା, ଆନ୍ସର୍ ହେବ 50 ଗୋଟି ଗୀତ ଏମାନେ ସବୁ ମିଶିକି ଲେଖିଛନ୍ତି। 24 ନମ୍ବର କ୍ୱେଶ୍ଚେନ୍, ଚର୍ଯ୍ୟା ଶବ୍ଦଟି କେଉଁ ସଂସ୍କୃତ ଧାତୁରୁ ନିଷ୍ପନ୍ନ ଓ ଏହାର ଅର୍ଥ କ'ଣ? ନା, ଆନ୍ସର୍ ହେବ ଚର୍ ଧାତୁରୁ ନିଷ୍ପନ୍ନ ହୋଇଛି ଓ ଏହାର ଅର୍ଥ ସଞ୍ଚାର, ଗତି, ମାର୍ଗ ଇତ୍ୟାଦି। ତ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। 25 ନମ୍ବର, 50 ଗୋଟି ଗୀତ ବିଶିଷ୍ଟ ଆବିଷ୍କୃତ ଗ୍ରନ୍ଥର ନାମ କ'ଣ? ଆନ୍ସର୍ ହେବ ତମର ଚର୍ଯ୍ୟାଚୟ ବିନିଶ୍ଚୟ। 26 ନମ୍ବର କ୍ୱେଶ୍ଚେନ୍, ଶ୍ରୀଯୁକ୍ତ ହରପ୍ରସାଦ ଶାସ୍ତ୍ରୀ କେଉଁ ପୁସ୍ତକରେ ଚର୍ଯ୍ୟାଚୟ ବିନିଶ୍ଚୟ ଗ୍ରନ୍ଥଟିର ନାମ ଆବିଷ୍କୃତ କରିଛନ୍ତି? ଆନ୍ସର୍ ହେବ ବୌଦ୍ଧ ଗାନ ଓ ଦୋହା ପୁସ୍ତକ। 27 ନମ୍ବର, କେଉଁ ଗ୍ରନ୍ଥକାର ଚର୍ଯ୍ୟାଚୟ ବିନିଶ୍ଚୟ ଗ୍ରନ୍ଥଟିର ନାମ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ କହିଥିଲେ? ଆନ୍ସର୍ ହେବ ମହାମହୋପାଧ୍ୟାୟ ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ। 28 ନମ୍ବର, ଆଚାର୍ଯ୍ୟ ସରି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥଟିର ନାମକୁ କିଏ ଗ୍ରହଣ କରିଛନ୍ତି? ଆନ୍ସର୍ ହେବ ଡକ୍ଟର କରୁଣାକର କର। ତାପରେ 29 ନମ୍ବର, ଡକ୍ଟର ମହମ୍ମଦ